ସରକାରଙ୍କ ଉପରେ ପଡ଼ିବ ଢିଙ୍କିଆବାସୀଙ୍କ ଅଭିଶାପ। ଏପଟେ ବିଜେପି, ସେପଟେ କଂଗ୍ରେସ, ମଝିରେ ବିଜେଡି। ଢିଙ୍କିଆବାସୀଙ୍କ ଲୁହର ମୂଲ୍ୟ କିଏ ଦବ? ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ। ଢିଙ୍କିଆବାସୀଙ୍କ ଉପରେ ଓଡ଼ିଶା ପୁଲିସର ବର୍ବର କାଣ୍ଡ। କମ୍ପାନୀ ଭିତରେ ଢିଙ୍କିଆବାସୀଙ୍କ ଉପରେ ଜୁଲମ କରୁଛି ଓଡ଼ିଶା ପୁଲିସ। କଳିଙ୍ଗ ନଗରରେ ଯେମିତି ସରକାର ଭାବପ୍ରୀତି ପୋଷଣ କରୁଥିଲେ, ଢିଙ୍କିଆରେ ମଧ୍ୟ ବିଜେଡି ସରକାର ଠିକ୍ ସେହିଭଳି ଭାବପ୍ରୀତି ପୋଷଣ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଧୋଇ ଦେଇଛି କଂଗ୍ରେସ। ଖୋଦ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଥିବାବେଳେ ଢିଙ୍କିଆବାସୀଙ୍କ ଉପରେ ଓଡ଼ିଶା ପୁଲିସର ବର୍ବର କାଣ୍ଡ। ମହିଳାମାନଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଲା ଓଡ଼ିଶା ପୁଲିସ, ଯାହା ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ପୁଲିସ ସହ ବିଜେଡିର ଗୁଣ୍ଡାମାନେ ବି ମହିଳାମାନଙ୍କୁ ଆକ୍ରମଣ କରିଥିବା କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ ଥରେ, ଯେ ଓଡ଼ିଶାରେ ମା ଭଉଣୀମାନଙ୍କ ସୁରକ୍ଷା ନିହାତି ଦରକାର ନା ନାହିଁ? ସବୁ ସମୟରେ କହୁଛନ୍ତି ଓଡ଼ିଶା ମୋ ପରିବାର, ଏବଂ ମା ମାନଙ୍କ ପାଇଁ ଭଉଣୀମାନଙ୍କ ପାଇଁ ବିଜୁ ଜନତା ଦଳର ଦରଦ କେତେ ଆମେ ଦେଖିଛୁ। ମାଇକଞ୍ଚରେ ଗୁଳିକାଣ୍ଡ କଲ, କଳିଙ୍ଗ ନଗର ଗୋଟିଏ କମ୍ପାନୀ ପ୍ରୀତି ଦେଖାଇ କଳିଙ୍ଗ ନଗରରେ 13 ଜଣ ଆଦିବାସୀ ମା ଏବଂ ପୁରୁଷମାନଙ୍କୁ ତମେ ତାଙ୍କୁ ଗୁଳି କଲ, ହତ୍ୟା କଲ, ତାଙ୍କ ହାତ ପାପୁଲି କାଟିଲ। ହାତ ପାପୁଲିରେ ମଧ୍ୟ ଇଏ ନୀରବ ରହିଲେ ନାହିଁ, ମା ମାନଙ୍କର ସ୍ତନ ମଧ୍ୟ କାଟିବାକୁ ପଛାଇଲାନି ଓଡ଼ିଶା ପୋଲିସ। ସେଇ ସମାନ କଥା ଏଠି ହେଇଛି ଢିଙ୍କିଆରେ। କ'ଣ ପାଇଁ ମା ଏଠି ମା ମାନଙ୍କର ସ୍ତନ କାଟିଲ, ସେଠି ମା ମାନଙ୍କ ସ୍ତନରେ ହାତ ମାରିଛି ଓଡ଼ିଶା ପୋଲିସ? ଏଇଟା ଜାଣିବା ଦରକାର ଓଡ଼ିଶା ପୋଲିସ। ଆପଣଙ୍କ ପାଖରେ ଏ ଫଟୋ ମଧ୍ୟ ଆପଣଙ୍କ ଜରିଆରେ ଆମେ ଦେଖାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଏ ଫଟୋ କଂଗ୍ରେସ ଦଳ ତରଫରୁ ଆମେ ଉପହାର ଦେଉଛୁ, ଯେଉଁଠି କେବେ ନିର୍ଦ୍ଦୟ ଭାବେ ଆପଣଙ୍କ ଓଡ଼ିଶା ପୋଲିସ ମାରିଛି। ନିର୍ଦ୍ଦୟ ଭାବେ କେମିତି ଦେଖନ୍ତୁ, ଜଣେ ଭଉଣୀ ଯାଇଛି, ତାକୁ କେଉଁଭଳି ଭାବେ ଓଡ଼ିଶା ପୋଲିସଙ୍କ ସହିତ ନିର୍ଦ୍ଦିଷ୍ଟ କର୍ମୀମାନେ କେଉଁଭଳି ଭାବେ ଆଟାକ୍ କରିଛନ୍ତି ତାକୁ। ଏଠି ଆପଣ ଦେଖନ୍ତୁ, ଜଣେ ମାଆଙ୍କୁ ମାରିକି କେଉଁଭଳି ଅବସ୍ଥାରେ ତାକୁ ପକାଇଛନ୍ତି, କେଉଁଭଳି ସେଇ ଢିଙ୍କିଆରେ। ସର୍ବୋପରି ସର୍ବୋପରି ଏ ଝିଅ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଲାଣି। ଅତୀତରେ ଦଙ୍ଗାରେ ଆମେ ଦେଖିଛନ୍ତି, ଅତୀତରେ ଦଙ୍ଗାରେ ଆମେ ଦେଖିଛନ୍ତି ଦଙ୍ଗା ପୀଡ଼ିତମାନେ କେଉଁଭଳି ଭାବେ ଗୋଟିଏ ଗୋଟିଏ ଭାଇରାଲ ନ୍ୟୁଜ୍ ହୁଏ। ଏ ଝିଅ ବର୍ତ୍ତମାନ ଏ ଝିଅ ଯେଉଁଭଳି ଭାବେ କ୍ରନ୍ଦନରତ, ଏବଂ ଯେଉଁଭଳି ଭାବେ ମାଗୁଛି, ନ୍ୟାୟ ମାଗୁଛି, ସୁରକ୍ଷା ମାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଦଳ ତରଫରୁ ଏ ଝିଅର ଫଟୋ ଆମେ ଉପହାର ଦେଉଛୁ। କମ୍ ସେ କମ୍ ଏ ଝିଅର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ଇଏ ହେଉଛି କଂଗ୍ରେସ ଦଳର ଦାବି। ଏଇଭଳି ଭାବେ ଝିଅର ଦେଖନ୍ତୁ କେମିତି କେଉଁ ହିସାବରେ କେଉଁ ପାର୍ଟକୁ ବିଜେଡ଼ି ଦଳର କର୍ମୀ ଏବଂ ପୋଲିସ ମାନେ କେଉଁଭଳି ବ୍ୟବହାର କରୁଛନ୍ତି, ଏକଥା ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ପୋଲିସ କେଉଁଭଳି ଭାବେ ମାନବିକ ଅଧିକାରକୁ ହନନ କରାଯାଇଛି ଦିନ ଦୁଇ ପରେ। ଯଦି ୟାକୁ ଆମେ ବିରୋଧ ନ କରିବା, ତାହେଲେ ଆମେ ମଧ୍ୟ ଦୋଷୀ ହେବା, ଓଡ଼ିଶାବାସୀଙ୍କ ପାଖରେ ଆମେ ମଧ୍ୟ ଦୋଷୀ ହେବା। ଚର୍ଚ୍ଚା ହେଉଛି ଢିଙ୍କିଆବାସୀଙ୍କ ଉପରେ କେଉଁ ରାଗ ସୁଝାଉଛନ୍ତି ସରକାର। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଏପଟେ ଢିଙ୍କିଆବାସୀଙ୍କ ଉପରେ ଓଡ଼ିଶା ପୁଲିସର ଜୁଲମ। ଭିଟା ମାଟି ପାଇଁ ମାଡ଼ ଖାଇ ଲହୁଲୁହାଣ ହେଉଛନ୍ତି ଅଞ୍ଚଳବାସୀ, କିନ୍ତୁ ସରକାର ମୁଣ୍ଡକାନ ହଲାଉ ନାହାନ୍ତି। ପଞ୍ଚାୟତ ନିର୍ବାଚନରେ ଢିଙ୍କିଆଗଡ଼କୁ କିଏ ଯିବ ଭୋଟ ମାଗିବାକୁ, ତାକୁ ଅପେକ୍ଷା କରିଛନ୍ତି ରକ୍ତାକ୍ତ ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।